ଶୁଭ ଅପରାହ୍ନ ସମସ୍ତଙ୍କୁ। ଆଜି ଆମେ ଶିଖିବା ଓଡ଼ିଆ ସହିତ ଇଂରାଜୀ ଯୁକ୍ତାକ୍ଷର। ଏନ୍ କେ ଏ ଅଙ୍କ, ଏନ୍ କେ ଏଚ୍ ଏ ଅଙ୍କ, ଏନ୍ ଜି ଏ ଅଙ୍ଗ, ଏନ୍ ଜି ଏଚ୍ ଏ ଅଙ୍ଘ, ଏନ୍ ସି ଏଚ୍ ଏ ଅଂଶ, ଏନ୍ ସି ଏଚ୍ ଏଚ୍ ଏ ଅଂଶ, ଏନ୍ ଜେ ଏ ଅଞ୍ଜ, ଏନ୍ ଜେ ଏଚ୍ ଏ ଅଂଶ, ଏନ୍ ଟି ଏ ଅଣ୍ଟ, ଏନ୍ ଟି ଏଚ୍ ଏ ଅଣ୍ଠ, ଏନ୍ ଡି ଏ ଅଣ୍ଡ, ଏନ୍ ଡି ଏଚ୍ ଏ ଅଣ୍ଢ, ଏନ୍ ଟି ଏ ଅନ୍ତ, ଏନ୍ ଟି ଏଚ୍ ଏ ଅନ୍ଥ, ଏନ୍ ଡି ଏ ଅନ୍ଦ, ଏନ୍ ଡି ଏଚ୍ ଏ ଅନ୍ଧ, ଏମ୍ ପି ଏ ଅମ୍ପ, ଏମ୍ ପି ଏଚ୍ ଏ ଅମ୍ଫ, ଏମ୍ ବି ଏ ଅମ୍ବ, ଏମ୍ ବି ଏଚ୍ ଏ ଅମ୍ଭ। ଏହିଭଳି ଆହୁରି ମଧ୍ୟ ଯୁକ୍ତ ବର୍ଣ୍ଣ ରହିଅଛି, ଯଥା ଏସ୍ କେ ଏ ଅସ୍କ, ଏସ୍ କେ ଏଚ୍ ଏ ଅସ୍ଖ, ଟି ପି ଏ ଅତ୍ପ ଇତ୍ୟାଦି।